ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ପାଏଲ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ପାଏଲ ଜୁଏଲ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ଅମୃତଭଣ୍ଡା ଏମିତି ଗୋଟେ ପରିବା, ତାକୁ ଅଧେ ଲୋକ ପସନ୍ଦ କରନ୍ତି ଏମିତି ନର୍ମାଲି ଖାଇବା ପାଇଁ, ଯେମିତି ସନ୍ତୁଳା ହଉ, ଯାହା ହଉ। ଆମ ଘରେ ତ କେହି ପସନ୍ଦ କରନ୍ତି, ତା ଭିତରେ ମୁଁ ମଧ୍ୟ ଯାଉଛି, ମୁଁ ବି ପସନ୍ଦ କରେ ନା। ସେଥିପାଇଁ ଭାବିଲି, ଅମୃତଭଣ୍ଡାଟା ଏତେ ନଷ୍ଟ ହେଉଛି, କ'ଣ ଗୋଟେ ବନେଇ ଦିଏ ଯେଉଁଟା ସମସ୍ତେ ଖାଇବେ, ଜଣା ବି ପଡ଼ିବନି ଅମୃତଭଣ୍ଡା ବୋଲି। ସେଥିପାଇଁ ଅମୃତଭଣ୍ଡାକୁ ଭଲ ଭାବରେ ସ୍କୋୟାର ସାଇଜ୍ରେ କାଟିଦେଲି ଛୋଟ ଛୋଟ କରିକି। ତାକୁ ତେଲରେ ଲୁଣ ହଳଦୀ ପକାଇ ଭଲ ଭାବରେ ଭାଜିଦେଲି। ଭଲ ଭାବରେ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ତାକୁ କାଢ଼ିଦେଲି ଭାଜି ସାରିଲା ପରେ। ତାପରେ ସେଇ କଡ଼ାରେ ତେଲ ଦେଇକି ତାର ପିଆଜ ଭଲ ଭାବରେ ଭାଜି ସାରିଲା, କଟା ଟମାଟୋ ଦେଲି। ଆଉ ଯେତିକି ମସଲା, ରେଗୁଲାର ମସଲା, ଲଙ୍କା ଗୁଣ୍ଡି, ଲୁଣ, ହଳଦୀ, ଚିକେନ୍ ମସଲା ଆଉ କାଶ୍ମୀର ଚିଲି ଦେଇ ଦେଇକି ତାକୁ ମସଲାଟା ଭଲ ଭାବରେ କଷିଲି। ୟା ଦେହରେ ମୁଁ ଏଠି ଛେଚା ମସଲା ଦେଇଛି, କାରଣ ଟେଷ୍ଟ ଟିକେ ବେଶୀ ଆସିବ, ଅଦା, ରସୁଣ ଆଉ ପିଆଜର ଛେଚା। ତାପରେ ମସଲା କଷିଲା ପରେ ଯେଉଁ ଭାଜିକି ରଖିଥିଲି ଅମୃତଭଣ୍ଡା, ତାକୁ ଦେଇଦେଲି। ତାପରେ ଅମୃତଭଣ୍ଡା ସିଝିଲା ପର୍ଯ୍ୟନ୍ତ ହାଲକା ହାଲକା ପାଣି ଦେଇଥିଲା। କଷି ସାରିଲା ପରେ ତା ଦେହରେ ଲାଷ୍ଟକୁ ଗରମ ମସଲା, ଧନିଆ ପତ୍ର ପକେଇକି ମୋର ରେଡ଼ି ହେଇଥିଲା ଅମୃତଭଣ୍ଡାର ଏମିତି ଗୋଟେ ରେସିପି। ୟାକୁ ଆପଣ ଭାତ, ରୁଟି ଯାହା ସହିତ ବି ଖାଇଲେ ଟେଷ୍ଟି ଲାଗିବ। ଥରେ ନିହାତି ଟ୍ରାଏ କରନ୍ତୁ।